ସତରେ ସେଦିନର ସେଇ ଗ୍ରୀଷ୍ମକାଳର ସନ୍ଧ୍ୟା ନା ଏବେ କେଉଁଠୁ ଆସିବ? ଏବେ ପରା ମୋବାଇଲ ହିଁ ସାଜିଛି ସବୁଠୁ ଶ୍ରେଷ୍ଠ ଦରବ। ସେତେବେଳେ ଗ୍ରୀଷ୍ମକାଳଟା ନା କହିଲେ ପୁରା ଖରା ଛୁଟିକୁ ହିଁ ବୁଝାଏ। ପିଲାମାନଙ୍କର ଦିନଗୁଡ଼ିକ ପଖାଳ ପାଣି ଖାଇ ସତରେ ମହା ଆନନ୍ଦରେ ଯାଏ। ସେଦିନର କୁନା ମୁନା ଟୁନା ସଭିଏ ମିଶି ମେଲାନ୍ତି ତାସର ପସରା। ପୁଣି ସୁଲୁସୁନିଆ ଦକ୍ଷିଣା ପବନର ଚୁମ୍ବନ ଦିଏ ଆନନ୍ଦ ଧାରା। ଆମ୍ବ ପଣସର ବାସନା ସତେକି ଯେମିତି ପୁଲକିତ ଆଣେ। ଆଲିଙ୍ଗନ କରିବାକୁ ବଣମଲ୍ଲି ସତେ ଯେମିତି ପାଖକୁ ଟାଣେ। ସବୁଠୁ ନିଆରା ଲାଗେ ଆମ ଗାଁର ସେହି ବୋହୂଚୋରୀ ଖେଳ। ତା ସହିତ ପୁଣି ବୁଢ଼ୀ ମାଆର ନାନାବାୟା ଗପ ସାଙ୍ଗକୁ ସ୍ନେହର କୋଳ। ଦିନସାରା ଖରା ପରେ ଗୋଧୂଳି ସମୟରେ ସେଇ ଯେଉଁ ବର୍ଷା ନା ଭରିଦିଏ ଅହେତୁକ ଆନନ୍ଦ। ତାପରେ ପୁଣି ପ୍ରକୃତି ରାଣୀର ଶୋଭା ବଢ଼ାଏ ଆମ ଆଲୋକ ଚାନ୍ଦ। ନୂଆ ବାହା ହେଲା ପରି ସତେ ଯେମିତି ଚମକି ଉଠେ ଧରଣୀ ରାଣୀ। ତାପରେ ବର୍ଷାକୁ ଆଗମନ କରି ଝିଅ ବିଦା ଭଳିଆ ନିଜକୁ ଲୁହରେ ବୁଝାଏ ପୁଣି ସେଇ ଧରଣୀ। ଗାଁର ଗ୍ରୀଷ୍ମକାଳକୁ ଆହୁରି ଦ୍ୱିଗୁଣିତ କରେ ପରା ବୋଉ ଖୁଡ଼ୀଙ୍କ ଖଟି। ପଖାଳ ଶାଗ ବଢ଼ିଚୁରା ଆଉ ତା ସାଙ୍ଗକୁ ନାନା ବ୍ୟଞ୍ଜନ ଦିଅନ୍ତି ଭେଟି। ବେଲପଣା ଲସି ଆଉ ଆଇସ୍କ୍ରିମର ଥାଏ ସତରେ ବଡ଼ ଆଦର। ସାଙ୍ଗସାଥି ମିଶି ନଈ ପହଁରାରେ ବସେ ପରା ଭାରି ଆସର। ସେଦିନର ଗ୍ରୀଷ୍ମକାଳର ମଜା ନା ଏବେ ଆଉ ମିଳିବନି। ମିଳିବ କାହିଁ? ମୋବାଇଲ ଧରି ବସିଥା, ସେ କାଳ ପଖାଳ ସତରେ ଆଉ ନାହିଁ।